ନମସ୍କାର। ଆରମ୍ଭ କରୁଛୁ ଆମ ଓଡ଼ିଆ ସାବସ୍କୃତ ପାଠ। ମୁଁ ଆଶା କରୁଛି ଆମ ଓଡ଼ିଆ ସାବସ୍କୃତ ପାଠ ଆପଣମାନେ ଦେଖୁଛନ୍ତି ଆଉ ଅନୁଭବ କରୁଛନ୍ତି ସେଇ ପରମେଶ୍ୱରଙ୍କ ପ୍ରେମ। ମୁଁ ଆଶା କରୁଛି ଏଇ ଯେ ସାବସ୍କୃତ ପାଠ ଦ୍ୱାରା ଆପଣମାନେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ବନ୍ଧୁ, ଏଇ ଯେଉଁ ସପ୍ତାହର ପାଠ ହେଉଛି ଶକ୍ତିଶାଳୀ ମାନଙ୍କ ପାଇଁ ମିଶନ। ଏହା ଅଧିକ ରୂପେ ଜାଣିବା ପୂର୍ବେ ଚାଲନ୍ତୁ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି ସର୍ବଜ୍ଞାନୀ ପ୍ରେମର ସାଗର ଦୟାମୟ ଅନ୍ତର୍ଯ୍ୟମୀ ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛ। ବର୍ତ୍ତମାନ ଯେଉଁ ସମୟ ମାନଙ୍କୁ ଦେଇଅଛ ତୁମ ସେହି ସାବସ୍କୃତ ପାଠ ପଢ଼ିବା ପାଇଁ, ଏହା ବୁଝିବା ପାଇଁ ଏମାନଙ୍କୁ ଶକ୍ତିରେ ଜ୍ଞାନରେ ବୁଦ୍ଧିରେ ପରିପୂର୍ଣ୍ଣ କର। ସେହି ପବିତ୍ର ଆତ୍ମା ଦ୍ୱାରା ଏମାନଙ୍କୁ କଢ଼ାଇ ନିଅ, ସେହି ପବିତ୍ର ଆତ୍ମା ଦ୍ୱାରା ଏମାନଙ୍କୁ ବାପ୍ତିଜିତ କର, ଯେପରିକି ତୁମ ସେହି ସାବସ୍କୃତ ପାଠରେ ଯାହା ଯାହା ଦେଖାଯାଇଛି ସେହି ଧର୍ମଶାସ୍ତ୍ରରୁ ତାହା ବୁଝି ଆମେ ତୁମ ସେହି ପଥରେ ଯେପରି ଚାଲିପାରିବୁ ସେହିପରି ଆମକୁ ଆଶୀର୍ବାଦ କର। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛେ, ଶୁଣି ଗ୍ରହଣ କର, ଆମେ। ବନ୍ଧୁ, ଏହି ସପ୍ତାହର ପାଠ ହେଉଛି ବିଶେଷ ଭାବରେ ଶକ୍ତିଶାଳୀ, ବା ଇଂରାଜୀରେ କହୁଛି ମିଶନ ଟୁ ଦ ପାୱାରଫୁଲ, ମିଶନ ଟୁ ଦ ପାୱାରଫୁଲ। ଆଉ ଓଡ଼ିଆରେ କହୁଛି କି ଶକ୍ତିଶାଳୀ ମାନଙ୍କ ପାଇଁ ଶକ୍ତିଶାଳୀ ମାନଙ୍କ ପାଇଁ ମିଶନ। ତା ପୂର୍ବେ ଚାଲନ୍ତୁ ଆମ ଯୋଉ ସ୍ୱର୍ଣ୍ଣ ପଦ ନିଆଯାଇଛି ମାତ୍ୟୁ ତାର 16:26, ମାତ୍ୟୁ ତାର 16:26 ପଦ, ସେଠି ଲେଖାଯାଇଛି ଏହିପରି କି ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ ତେବେ ତାହାର କି ଲାଭ ହେବ, କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ। ବନ୍ଧୁ, ପୃଥିବୀରେ ଯାହା ଯାହା ଅଛି ମନୁଷ୍ୟ ତାକୁ ନିଜ ଆକ୍ରମଣରେ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରୁଛି। ହୋଇପାରେ ଶକ୍ତି ଦ୍ୱାରା, ହୋଇପାରେ ଜ୍ଞାନ ଦ୍ୱାରା, ହୋଇପାରେ ଧନ ଦ୍ୱାରା, ହୋଇପାରେ ଆଉ ଅନ୍ୟ କିଛି ଦ୍ୱାରା ମନୁଷ୍ୟ ଏହି ପୃଥିବୀକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରୁଛି, ନିଜ ଶକ୍ତି ସେଇ ଯେଉଁ ପୃଥିବୀରେ ଲାଗୁ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯେ ପଦ ଆମେ ବର୍ତ୍ତମାନ ପଢ଼ିଲୁ, ଯଦି ମଣିଷ ସମସ୍ତ ପୃଥିବୀକୁ ଯଦି ଲାଭ କରେ ଆଉ ଯଦି ତାର ନିଜ ଜୀବନକୁ ହରାଇ ଦେଉଛି ତାର ତାର ମାନେ କିଛି ନାହିଁ, ତାର ମୂଲ୍ୟ କିଛି ନାହିଁ। ଯଦି ଜଣେ ବ୍ୟକ୍ତି ସମଗ୍ର ଜଗତ ଲାଭ କରେ ଏବଂ ନିଜର ପ୍ରାଣ ହରାଇବ ତେବେ ଏହାର ଲାଭ କ'ଣ? ଏହାର ଲାଭ କିଛି ନାହିଁ। ନିଜ ପ୍ରାଣ ଯଦି ହରାଉଛି ତେଲେ ଏହା ଏହିସବୁ କିଛି କରି ଯଦି ଏହିସବୁରୁ ସବୁ ଦ୍ୱାରା ଯଦି ନିଜ ଜୀବନକୁ ଯଦି ରକ୍ଷା କରିପାରୁନାହିଁ ତାହେଲେ ସେଇ ସବୁ ହରା ସବୁ ପାଇବାର ସବୁ ନିଜ ନିୟନ୍ତ୍ରଣରେ ରଖିବାର କିଛି ଲାଭ ନାହିଁ, କିମ୍ବା ମଣିଷ ନିଜ ଆତ୍ମା ବଦଳରେ କ'ଣ ଦେବ, ନିଜ ଜୀବନ ବଦଳରେ କ'ଣ ଦେବ ବୋଲି ଏଇ ଯେ ମାତ୍ୟୁ 16:26 ଆମେ ପାଉଛୁ। ବନ୍ଧୁ, ଯଦିଓ ବହୁ ବର୍ଷ ପୂର୍ବେ ଲେଖାଯାଇଥିଲା ବାଇବଲ କି ଈଶ୍ୱରଙ୍କ ବାକ୍ୟ ଆମ ଜଗତ ପାଇଁ ଈଶ୍ୱରଙ୍କ ସତ୍ୟର ପ୍ରକାଶ କରେ, ଯେଉଁ ବାଇବଲ ଆମେ ଦେଖୁଛୁ ଈଶ୍ୱରଙ୍କ ବାକ୍ୟ, ସେଇ ବାକ୍ୟ ଏଇ ଜଗତକୁ ସତ୍ୟରେ ପ୍ରକାଶ କରେ ଏବଂ ଅନେକ ସତ୍ୟ ମଧ୍ୟ ଏହା ପ୍ରକାଶ କରେ ଯେ ମାନବ ପ୍ରକୃତିର ଏବଂ ତାହା ହେଉଛି 7ମ ଶତାବ୍ଦୀର ଜିହୁଦୀ କିମ୍ବା 21ଶ ଶତାବ୍ଦୀର ବ୍ରାଜିଲର ଲୋକମାନେ ମୂଳତଃ ସମାନ ଅଟନ୍ତି। ପାପୀମାନେ ଈଶ୍ୱରଙ୍କ କୃପା ଆବଶ୍ୟକ କରନ୍ତି,
ଏଥିରେ ଧନୀ ଏବଂ ଶକ୍ତିଶାଳୀ ଅନ୍ତର୍ଭୁକ୍ତ। ବାଇବଲ ସମୟରେ ଧନୀ ଏବଂ ଶକ୍ତିଶାଳୀମାନେ ମଧ୍ୟ ଆଧୁନିକ ସମୟରେ ଧନୀ ଏବଂ ଶକ୍ତିଶାଳୀମାନଙ୍କ ଠାରୁ ଭିନ୍ନ କିଛି ନଥିଲେ। ବିଶେଷ କରି ସେମାନଙ୍କର ଧନ ଏବଂ ଖ୍ୟାତି ଏବଂ ଶକ୍ତି ଅନୁସରଣ କରିବାରେ ପ୍ରାୟତଃ, କିନ୍ତୁ ସର୍ବଦା ନୁହେଁ। ଦୁର୍ବଳଙ୍କ ଖର୍ଚ୍ଚରେ ତଥାପି ଈଶ୍ୱର ଧନୀ ଏବଂ ଶକ୍ତିଶାଳୀମାନଙ୍କ ପାଇଁ ପରିତ୍ରାଣ ବିଷୟରେ ଯେତିକି ଚିନ୍ତିତ, ସେ ଦୁର୍ବଳ ଏବଂ ଭାବୀ ଲୋକମାନଙ୍କ ପାଇଁ ସେତିକି। ବାଇବଲ ଚରିତ୍ରଗୁଡ଼ିକର ଶକ୍ତିଶାଳୀ କିମ୍ବା ଧନୀ କିମ୍ବା ଉଭୟ ଏବଂ ଈଶ୍ୱର ସେମାନଙ୍କୁ କିପରି ସେ ଦେଶମାନଙ୍କ ପାଇଁ ଆଶୀର୍ବାଦ ଭାବରେ ବ୍ୟବହାର କରିଥିଲେ, ଶାସ୍ତ୍ରରେ କିଛି ଉଦାହରଣ ପ୍ରଦାନ କରାଯାଇଅଛି। ତାହା ଆମେ ଏହି ସପ୍ତାହରେ ଦେଖିବା କି ଶାସ୍ତ୍ରରେ ଧନୀ ଲୋକମାନଙ୍କୁ କିପରି ସେଇ ଯେଉଁ ବାକ୍ୟଟା କୁହାଯାଇଥିଲା ତାହା ବି ଆମେ ଦେଖିବାକୁ ଯାଉଅଛୁ। ବନ୍ଧୁ, ଯଦି ଆମେ ଦେଖିବା ରାଜା ନବୁକଦନେଚର, ରାଜା ନବୁକଦନେଚର ଯିଏକି ସେହି ସମୟରେ ଏକ ଧନୀ ଲୋକ ଥିଲେ, ଧନୀ ରାଜା ଥିଲେ, ଆଉ ସେ ନିଜକୁ ଗର୍ବ କଲେ। ସେ ନିଜକୁ ଗର୍ବ କରି କହିଲେ, ଦେଖ ମୋର ଏତେ ଧନ ଦର୍ପ ଅଛେ। ଆଉ ସେହି ସମୟରେ କୁହାଯାଉଛି, ସେହି ସମୟରେ ରାଜା ନବୁକଦନେଚର ସାରା ପୃଥିବୀର ଏକ ଧନୀ ବ୍ୟକ୍ତି ଥିଲେ। ତାର ଅନେକ ଧନ ସମ୍ପତ୍ତି ଥିଲା, ଆଉ ଯେପରିକି ଆମେ ଦେଖୁଅଛୁ ଦାନିଏଲଙ୍କ ପୁସ୍ତକରେ, ଯେଉଁ ସ୍ୱପ୍ନ ରାଜା ନବୁକଦନେଚର ଦେଖିଲେ କି ନିଜ ମସ୍ତକ ହେଉଛି ସୁନା ବା ସୁବର୍ଣ୍ଣ, ସେହିପରି ସୁବର୍ଣ୍ଣ ପରି ସେଇ ସମୟରେ ରାଜା ନବୁକଦନେଚର ସମୟରେ ଥିଲା। ଆଉ ସେଥିଯୋଗୁଁ ସେ ବହୁତ କ'ଣ କହିବେ, ବହୁତ ଅହଙ୍କାର ଦେଖାଇଲେ ଆଉ ଗର୍ବୀ ହେଲେ। ଆଉ ଏଇ ଅହଙ୍କାର ଆଉ ଗର୍ବୀ ହେବା ଯେପରି ପରମେଶ୍ୱରକୁ ସେ ଚିହ୍ନି ପାରିବ, ପରମେଶ୍ୱର ତାକୁ ଏକ ଶିକ୍ଷା ଦେଲେ, ଯେଉଁ ଶିକ୍ଷାରେ ସେ ପରମେଶ୍ୱରଙ୍କୁ ସ୍ୱୀକାର କଲେ କି ସ୍ୱର୍ଗ ପୃଥିବୀ ଆଉ ସାରା ଭୂମଣ୍ଡଳ ଶାସନକର୍ତ୍ତା ହେଉଛନ୍ତି ସେହି ପରମେଶ୍ୱର ପରି ସେ ନିଜେ ବୋଲି ନିଜେ ସ୍ୱୀକାର କରି କହିଲେ। ଆଉ ସେଇ ଯେଉଁ ଧନୀ ବ୍ୟକ୍ତିକୁ ମଧ୍ୟ, ସେ ଯେଉଁ ରାଜାକୁ ମଧ୍ୟ ଆମେ ଦେଖୁଛୁ, ଯାହାକି ଦ୍ୱିତୀୟ ଶକ୍ତିଶାଳୀ ଅବିଶ୍ୱାସୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଈଶ୍ୱର ସିଧାସଳଖ ସାକ୍ଷୀ କ୍ରିୟାରେ ହସ୍ତପେକ୍ଷ କରିପାରିବେ ବୋଲି। ତା ଛଡ଼ା ନବୁକଦନେଚର ତାଙ୍କ ଅହଙ୍କାର ଏବଂ ଗର୍ବୀ ପାଇଁ ଈଶ୍ୱର ତାଙ୍କୁ ନମ୍ର ହେବା ପାଇଁ ଏକ ରାସ୍ତା ଦେଲେ। ଏବଂ ଯଦିଓ ଏହା ଏକ ନାଟକୀୟ କାହାଣୀ ଥିଲା, ଧନୀ ଏବଂ ଶକ୍ତିଶାଳୀ ଏବଂ ଅହଙ୍କାରୀ ନିମ୍ନକୁ ଆଣିବା ପାଇଁ ଆହୁରି ଅନେକ ଉପାୟ ଅଛି, ଯାହା ଆମେ ଦେଖୁଅଛୁ ଆଗକୁ ପଡ଼ିବା ଅନେକ ଉପାୟ ଅଛି। ଆଉ ରାଜା ନବୁକଦନେଚର ଏତେ ଅହଙ୍କାରୀ ଥିଲା, ଏତେ ଗର୍ବୀ ଥିଲା ନିଜ ଧନକୁ ଦେଖି। ଆଉ ରାଜା ନବୁକଦନେଚରକୁ ପରମେଶ୍ୱର କିପରି ଶିକ୍ଷା ଦେଲା ଆମେ ଦେଖୁଅଛୁ। ଯଦି ଦାନିଏଲ 4:37 ପଢ଼ିବା, ସେଠି ଆମେ ଦେଖୁଅଛୁ ଏହିପରି, ବର୍ତ୍ତମାନ ନବୁକଦନେଚର ମୁଁ ସ୍ୱର୍ଗର ରାଜାଙ୍କୁ ପ୍ରଶଂସା କରେ ଓ ସମ୍ମାନ କରେ, କାରଣ ତାଙ୍କର ସମସ୍ତ କାର୍ଯ୍ୟ ସତ୍ୟ ଏବଂ ତାଙ୍କର ମାର୍ଗ ଯଥାର୍ଥ ସମ୍ଭବ। ଦେଖନ୍ତୁ ବନ୍ଧୁ, କିପରି ସେଇ ରାଜା ନବୁକଦନେଚର ଯିଏକି ଏତେ ଅହଙ୍କାର କରୁଥିଲା, ଏତେ ଗର୍ବୀ ଥିଲା, ଏତେ ନିଜକୁ କହୁଥିଲା, ବର୍ତ୍ତମାନ ସେ ସ୍ୱର୍ଗ ପରମେଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି। ମାନେ ପରମେଶ୍ୱର ଏମିତି ଯିଏକି ଶକ୍ତିଶାଳୀକୁ ମଧ୍ୟ ତାଙ୍କ ବାକ୍ୟକୁ ବୁଝାଇ କହିପାରନ୍ତି, ଶାସ୍ତି ଦେଇ ସେମାନଙ୍କୁ ବି ଶିକ୍ଷା ଦେଇପାରନ୍ତି। ଆମେ ଦେଖିବା ଆଉ ଗୋଟେ କାହାଣୀ, ନାମାନ। ନାମାନ ଆସାରିଆ ଦେଶର ସୈନିକ ଥିଲେ, ସେନାପତି ଥିଲେ। ତାର କ'ଣ ଅଭାବ ଥିଲା, ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ଆଉ ଯେବେ ଇସ୍ରାଏଲ ଦେଶକୁ ଆସି ବା ଜୁଡ଼ିଆ ଦେଶକୁ ଆସି ଯେବେ ସେ ସୁସ୍ଥ ହେଲା ପରେ ଆମେ ଦେଖୁଛୁ ସେ କାହାଣୀରେ କି 2 ବସ୍ତା ମାଠି, ଯେଉଁ ମାଠି
ଯେଉଁ ଦେଶରେ ସେ ନିଜକୁ ସୁସ୍ଥ ହୋଇଥିଲା ସେ ଦେଶର ମାଟି ନେଇ ଆପଣା ଦେଶରେ ବେଦି କରି ସେ ସତ୍ୟ ପରମେଶ୍ୱରକୁ ପୂଜା କଲେ ବୋଲି ଆମେ ଦେଖୁଅଛୁ। ଦେଖନ୍ତୁ ବନ୍ଧୁ, ପରମେଶ୍ୱର ଏମିତି ରାସ୍ତା ଖୋଲନ୍ତି, ଏମିତି କରନ୍ତି ଯାହାଦ୍ୱାରା କି ତାଙ୍କ ବାକ୍ୟ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଦରିଦ୍ର ହେଉ ବା ଗରିବ ହେଉ ବା ଧନୀ ହେଉ ବା ଜ୍ଞାନୀ ହେଉ ବା ବୈଜ୍ଞାନିକ ହେଉ ବା ଯିଏ ବି ଧନୀ ଯିଏ ବି ହେଉ, ସମସ୍ତଙ୍କ ପାଖକୁ ଈଶ୍ୱରଙ୍କ ବାକ୍ୟ ଏକ ପ୍ରକାର ଯେପରି ଯାଇପାରିବ ସେହିପରି ପରମେଶ୍ୱର ସମ୍ଭବ କରିଥାନ୍ତି। ଯାହାକି ନାମଙ୍କ ଦ୍ୱାରା ଆମେ ଦେଖୁଛୁ, ତାଙ୍କ କୁଷ୍ଠ ରୋଗ ଦ୍ୱାରା ସେ ସତ୍ୟ ପରମେଶ୍ୱରଙ୍କ ବିଷୟରେ ଜାଣିଲେ, ଆଉ ସେଇ ମୁହୂର୍ତ୍ତ ଠାରୁ ଯେବେ ସେ ସୁସ୍ଥ ହେଲେ ସେଇ ମୁହୂର୍ତ୍ତ ଠାରୁ ସେ ସତ୍ୟ ପରମେଶ୍ୱରଙ୍କୁ ସେ ପୂଜା କଲେ ବୋଲି ଆମେ ଦେଖୁଛୁ। ନିଜ ଦେଶରେ ଯେଉଁ ଦେଶଟି ମୂର୍ତ୍ତି ପୂଜାର ଦେଶ ଥିଲା, ଆଉ ସେଇ ଦେଶରେ ସେ ପୂଜା କରୁଥିଲେ ବୋଲି ଆମେ ଦେଖୁଅଛୁ। ଇଲିଆସ ନାମକ ଅନୁରୋଧ ଜବାବ ଦେଇଥିଲେ, ଏହି ଶବ୍ଦଗୁଡ଼ିକ ନାମରୁ ବିଚ୍ଛେଦ ଅନୁରୋଧକୁ ଅନୁମୋଦନ କିମ୍ବା ନାପସନ୍ଦ ବୋଲି ଭାବିବା ଉଚିତ ନୁହେଁ। ସେ ସନ୍ଦେହରେ କିମ୍ବା ଅସ୍ଥିର ଅନିଶ୍ଚିତରେ ଶାନ୍ତିରେ ବିଦାୟ ନେବାକୁ ଯାଉଥିଲେ। ଈଶ୍ୱର ତାଙ୍କ ପ୍ରତି ଦୟାଳୁ ଥିଲେ, କାହା ପ୍ରତି? ନାମାନ ପ୍ରତି। ଏବଂ ସେ ତାଙ୍କ ଜ୍ଞାନ ଏବଂ ଈଶ୍ୱରଙ୍କ ଉପାସନାରେ ସୁଖ ଏବଂ ଶାନ୍ତି ପାଇବାକୁ ଯାଉଥିଲେ। ନାମାନ ଜଣେ ନୂତନ ଧର୍ମ ପରିବର୍ତ୍ତନକାରୀ ବ୍ୟକ୍ତି ଥିଲେ। ଜଣେ ବ୍ୟକ୍ତି ବେବିଲନ ବିବେକାନନ୍ଦ ଥିଲେ, ଯୁକ୍ତି ବିବେକାନନ୍ଦ ଥିଲେ, ଯିଏ ନିଜର ନୂତନ ବିଶ୍ୱାସରେ ଲାଗି ରହିଲେ, ଶକ୍ତି ଏବଂ ଜ୍ଞାନରେ ବଢ଼ିଲେ। ଈଶ୍ୱର କାର୍ଯ୍ୟକ୍ରମେ ନୂତନ ରୂପାନ୍ତରକାରୀମାନଙ୍କ ଆଗେଇ ନିଅନ୍ତି ଏବଂ ଏକ ଉପଯୁକ୍ତ ମୁହୂର୍ତ୍ତ ଜାଣନ୍ତି, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ସଂସ୍କାର ଆଣିବାକୁ ଆହ୍ୱାନ କରନ୍ତି। ବନ୍ଧୁ, ଏହିପରି ଈଶ୍ୱର ଯଦି ଆମମାନଙ୍କୁ ଏକ ନୂତନ କାର୍ଯ୍ୟରେ ବା ଆଣିବାକୁ ସେ ଏକ ନୂତନ ସଂସ୍କାର ଆଣିବାକୁ ସେ ଆହ୍ୱାନ କରନ୍ତି ବୋଲି ଆମେ ଦେଖୁଛୁ। ତାପରେ ଆମେ ଦେଖୁଅଛୁ, ଜଣେ ଶିକ୍ଷକ ଯୀଶୁ ପାଖକୁ ଆସି ଏହିପରି ପ୍ରଶ୍ନ କରନ୍ତି, ଆଉ ତାର ନାମ ଶିକ୍ଷକ, ଆଉ ସେ ଜଣେ ଧନୀ ଲୋକ ଯାହାର ନାମ ନିକୋଡିମସ। ଆଉ ଯେବେ ନିକୋଡିମସ ଯୀଶୁ ପାଖକୁ ଆସିଲେ ଆଉ ଯୀଶୁଙ୍କ ବିଷୟରେ ଜାଣିଲେ, ସେ ନିଜେ ସ୍ୱୀକାର କଲେ କି ଯୀଶୁ ପ୍ରଭୁ ହେଉଛନ୍ତି ମସିହ। ଯେହେତୁ ନିକୋଡିମସ ସମାଜର ଏକ ଜଣାଶୁଣା ବ୍ୟକ୍ତି ଥିଲେ, ଏହି କାରଣରୁ ନିଜକୁ ପ୍ରକାଶ କରିପାରିଲେ ନାହିଁ କି ସେ ଯୀଶୁକୁ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରୁଛି। ମାତ୍ର ଯେବେ ଯୀଶୁ ପ୍ରଭୁ ମୃତ୍ୟୁବରଣ କଲେ, ଆଉ ଯୀଶୁ ପ୍ରଭୁ ଯେବେ ସେଇ ପାଇଲତଙ୍କ ସମ୍ମୁଖରେ ଥିଲେ, ସେ ଜାଗକ ସମ୍ମୁଖରେ ଥିଲେ, ସେତେବେଳେ ନିକୋଡିମସ ଯୀଶୁକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ବୋଲି ଆମେ ଦେଖୁଅଛୁ। ଆଉ ପରିଶେଷ ଆମେ ଦେଖୁଛୁ, ଏଇ ଯେଉଁ ନିକୋଡିମସ ଯିଏକି ପ୍ରଭୁଙ୍କ ଉପରେ ସନ୍ଦେହ ରଖିଥିଲେ, ସେଇ ସନ୍ଦେହଟା ଯେବେ ଯୀଶୁଙ୍କୁ ଭେଟିଲେ ସେ ସନ୍ଦେହଟା ତା ମନରୁ ଦୂର ହୋଇଗଲା। ଆମେ ଦେଖୁଛୁ ସେ ଯୀଶୁ ପ୍ରଭୁଙ୍କୁ କିପରି ସେ କୃଷକ ଆଣି ସେ କବରରେ କବର ଦେଲେ ବୋଲି ଆମେ ଦେଖୁଅଛୁ। ବନ୍ଧୁ, ସେହିପରି ଆମେ ଦେଖୁଛୁ, ସେହିପରି ଆମେ ଦେଖିଲୁ ଏଠି ଧନୀ ଲୋକମାନଙ୍କ ପାଇଁ ଏକ ମିଶନ। ଏଠି ଏଇ ଯେ ଧନୀ ଲୋକ ଯାହା ଆମେ ଦେଖିଛୁ, ଧନୀ ବ୍ୟକ୍ତିମାନେ, ଆମେ ତିନି ଧନୀ ବ୍ୟକ୍ତି ଦେଖିଲୁ, ଜଣେ ରାଜା ନବକନେଜର, ଜଣେ ସେନାପତି ନମନ, ଆଉ ଜଣେ ଧନୀ ବ୍ୟକ୍ତି, ପରିଚୟ ବ୍ୟକ୍ତି, ସମାଜରେ ତାର ସମ୍ମାନ ରହୁଛି, ସେ ହେଉଛି ନିକୋଡିମସ ପାଇଁ ଏକ ମିଶନ, ଯାହା ଆମେ ମାତୃ ତାର 16:22 ଯଦି ପଢିବା, ଏହିପରି ଲେଖା ହେଉଛି, ଆଉ କେହି ଜଣେ ଯୀଶୁଙ୍କ ନିକଟକୁ ଆସି କହିଲା, ଗୁରୁ, ମୁଁ ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବି? ଯୀଶୁ ତାଙ୍କୁ କହିଲେ, ତୁମେ
ତୁମେ ମାନେ କାହିଁକି ଭଲ କଥା ମୋତେ ପଚାରୁଛ? କେବଳ ଜଣେ ଭଲ ଅଛନ୍ତି। ମାତ୍ର ଯଦି ତୁମେ ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ତାପରେ ଯୀଶୁ ତାହାଙ୍କୁ ପଚାରିଲେ, କେଉଁମାନେ? ଯୀଶୁ କହିଲେ, ତୁମେ ହତ୍ୟା କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ତୁମେ ଚୋରି କରିବ ନାହିଁ, ତୁମେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ତୁମର ପିତା ଓ ମାତାଙ୍କୁ ସମ୍ମାନ ଦିଅ। ଯୁବକ ଜନକ ତାହାଙ୍କୁ କହିଲା, ମୁଁ ଏସବୁ ଜିନିଷ ପିଲାଦିନଠୁ ପାଲୁଛି। ବନ୍ଧୁ ଦେଖନ୍ତୁ, ଏ ଯେଉଁ ଶିକ୍ଷକ ଯୀଶୁ ପାଖରେ ସେ ଏହିପରି ପ୍ରଶ୍ନ କଲେ, ଆଉ ସେ ପ୍ରଶ୍ନର ଉତ୍ତରକୁ ଯୀଶୁପ୍ରଭୁ ସେଇ ଯେଉଁ ଉଦାହରଣ ଦେଲେ, କିପରି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ଆଉ ଏଇ ଯେଉଁ ନିକୋଡିମସ୍ ବିଷୟରେ ଆମେ ଜାଣିଛୁ, କିପରି ଯୀଶୁ ତାକୁ କହିଲେ, ଧନୀ ଯୁବ ଶାସକ ସହିତ ଯୀଶୁଙ୍କ ପାରସ୍ପରିକ କ୍ରିୟା ଦର୍ଶାଏ ଯେ ଜାଳ ଧନ କେତେ ବିପଦଜନକ ହୋଇପାରେ। ଏହି ବାକ୍ୟ ଗୁଡ଼ିକ ଦେଖନ୍ତୁ, ଏବଂ ମୁଁ ପୁନର୍ବାର ଆପଣଙ୍କୁ କହୁଛି, ଜଣେ ଧନୀ ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଗୋଟିଏ ଓଟ ଛୁଞ୍ଚି ଆଖି ଦେଇ ଯିବା ସହଜ ଅଟେ। ଦେଖନ୍ତୁ ବନ୍ଧୁ, ଧନୀ ଲୋକଙ୍କୁ କିପରି ଈଶ୍ୱର ବର୍ଣ୍ଣନା କରନ୍ତି, ଯେହେତୁ ପ୍ରାୟତଃ ଆମେ ଦେଖୁଅଛୁ ଯେ ଧନୀ ଲୋକ ଧନ ଉପରେ ନିଜର ଧ୍ୟାନ ଥାଏ, ଶକ୍ତିଶାଳୀ ଲୋକ ନିଜ ଶକ୍ତି ଉପରେ ଧ୍ୟାନ ଥାଏ। ଏଥିଯୋଗୁଁ ଯୀଶୁପ୍ରଭୁ କହିଲେ, ଧନୀ ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଗୋଟିଏ ଓଟ ଓଟ ଆମେ ଦେଖୁଛୁ, ଓଟ ଛୁଞ୍ଚି ଆଖି ଦେଇ ଯିବା ସହଜ। ଛୁଞ୍ଚି ଆଖି ଆମେ ଦେଖୁଛୁ କେଡ଼େ ବଡ଼, ମାତ୍ର ଏଠି କୁହାଯାଉଛି କି ଛୁଞ୍ଚି ଆଖି ଯିବା ପାଇଁ ବହୁତ ସହଜ। ଅବଶ୍ୟ ଏହାର ଅର୍ଥ ନୁହେଁ ଯେ ଧନୀମାନେ ସଞ୍ଚୟ ହୋଇପାରିବେ ନାହିଁ, କିନ୍ତୁ କେବଳ ଯେ ଯଦି ଏହି ଲୋକମାନଙ୍କ ସତର୍କ ନ ହୁଅନ୍ତି, ତେବେ ସେମାନଙ୍କ ଧନ ପ୍ରକୃତରେ ପରିତ୍ରାଣରେ ଏକ ପ୍ରତିବନ୍ଧକ ହୋଇପାରେ। ଯଦି ସେମାନେ ନିଜକୁ ସତର୍କ ନ ନେବେ, ସେମାନଙ୍କ ଧନ ସେମାନଙ୍କୁ ସ୍ୱର୍ଗରାଜରୁ ବାହାର କରିଦିଏ। ଶେଷରେ ଧନୀ ଏବଂ ଗରିବ ସମାନ ଭାଗ୍ୟର ସମ୍ମୁଖୀନ ହୁଅନ୍ତି। ଯେବେ ମୃତ୍ୟୁବରଣ କରନ୍ତି, ସମସ୍ତେ ସେ କବରକୁ ଯାଆନ୍ତି, କେହି ଅନ୍ୟ ଜାଗାକୁ ଯାଆନ୍ତି ନାହିଁ। ଏହାର ଅର୍ଥ ହେଉଛି ଯେ ଧନୀମାନେ ଅନ୍ୟମାନଙ୍କ ପରି ପରିତ୍ରାଣର ଅଧିକ ଆବଶ୍ୟକତା କରନ୍ତି। ଟଙ୍କା ଯାହାକି କିଣିପାରେ, ଏହା ମୃତ୍ୟୁରୁ ମୁକ୍ତି କିଣିପାରେ ନାହିଁ। ବନ୍ଧୁ, ଟଙ୍କା ଯାହାକି କିଣିପାରେ, ଏହା ମୃତ୍ୟୁରୁ ମୁକ୍ତି କିଣିପାରେ ନାହିଁ। ସେହି ରିହାତି କେବଳ ଏକ ଉପହାର ଭାବରେ ଆସିଥାଏ, ଯିଏ ଯୀଶୁଙ୍କ ଦ୍ୱାରା ମୁକ୍ତ ଭାବରେ ପ୍ରଦାନ କରାଯାଇଥାଏ। ଯିଏ ଏହାକୁ ବିଶ୍ୱାସ ଦ୍ୱାରା ଦାବି କରିବ, ଯୀଶୁ କହିଲେ ଜହନ 11:25-26, ମୁଁ ପୁନରୁତ୍ଥାନ, ମୁଁ ଜୀବନ, ଆଉ ଯିଏ ମୋ ଉପରେ ବିଶ୍ୱାସ କରେ, ଯଦିଓ ବା ସେ ମରଣ ବା ମୃତ୍ୟୁବରଣ କରେ, ହେଲେ ହିଁ ସେ ଜୀବନ ପାଇବ। ବନ୍ଧୁ, ଯାଜକୀୟ ଯୀଶୁଙ୍କ ଏହିପରି ଭାବରେ ପ୍ରତିକ୍ରିୟା କଲେ ଯେ ଦୁର୍ଭାଗ୍ୟରେ ଧନୀ ଯୁବକ ଶାସକ ତାହା କଲେ ନାହିଁ। ଧ୍ୟାନ ଦିଅନ୍ତୁ, ଯୀଶୁ ଯାଜକୀୟକୁ ତାଙ୍କ ପାଖରେ ଥିବା ଜିନିଷ ବିକ୍ରୟ କରି ଗରିବ ଲୋକଙ୍କୁ ଦେବା ପାଇଁ କହିନାହାନ୍ତି, ଯେପରି ସେ ଧନୀ ଯୁବକ ଶାସକଙ୍କୁ କହିଥିଲେ। ଯୀଶୁ ନିଶ୍ଚିତ ଭାବରେ ଜାଣିଥିଲେ ଯେ ଧନୀ ଶାସକ ତାଙ୍କ ଟଙ୍କା ସହିତ କେତେ ବନ୍ଧା, ସେଥିପାଇଁ ଯୀଶୁ ତାଙ୍କ ପ୍ରତି ଯାହା କଲେ ତାହା କହିଥିଲେ। ଅପରପକ୍ଷେ ଯଦିଓ ଆମେ ଜାଣୁନାହୁଁ, ଯେତେବେଳେ ଯୀଶୁ ତାଙ୍କ ଘରେ ଥିଲେ, ତାକିଓ ନିଶ୍ଚିତ ଭାବରେ ଯୀଶୁଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଜାଣିଥିଲେ ଯେ ତାଙ୍କୁ ତାଙ୍କ ଜୀବନରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, ବିଶେଷ କରି ତାଙ୍କ ଧନ ସହିତ। ଆଉ ଆମେ ଦେଖୁଛୁ ଜାକିଓସ୍ କିପରି ପରମେଶ୍ୱରଙ୍କ ସମ୍ମୁଖରେ ଏହିପରି ପ୍ରତିଜ୍ଞା କରନ୍ତି, ପ୍ରଭୁ ଯଦି ମୁଁ କାହାଠାରୁ ଟଙ୍କାଟି ନେଇଛି ତାକୁ 4 ଟଙ୍କା ଦେଇଥିବି, ଯାହାଠୁ ଯଦି 5 ଟଙ୍କା ନେଇଛି ତାକୁ 25 ଟଙ୍କା ଦେବି। ଏହିପରି ପ୍ରଭୁଙ୍କ ସମ୍ମୁଖରେ ସେ ପ୍ରତିଜ୍ଞା କରି ନିଜ ପାପ ସ୍ୱୀକାର କଲେ ବୋଲି ଆମେ ଦେଖୁଅଛୁ। ତାହେଲେ ଏଇ ଯୋଉ ଶକ୍ତିଶାଳୀ ମାନଙ୍କ ପାଇଁ
ଶକ୍ତିଶାଳୀ ମାନଙ୍କ ପାଇଁ ଯେଉଁ ମିଶନଟା, ଶକ୍ତିଶାଳୀ ମାନଙ୍କ ସହିତ କିପରି ବନ୍ଧୁତା କରିବା ତାହା ଯୀଶୁ ଜାଣିଥିଲେ। ଏହି ଲୋକମାନଙ୍କ ମଧ୍ୟରୁ ଅନେକ ତାଙ୍କୁ ପ୍ରଶଂସା କରିଥିଲେ ବନ୍ଧୁ ଏବଂ ସମ୍ମାନ ଦେଇଥିଲେ, ଏବଂ ସେହି ସମୟରେ ଅନେକ ତାଙ୍କୁ ଘୃଣା ମଧ୍ୟ କରୁଥିଲେ। ସମ୍ମାନ ଦେଉଥିଲେ, ଘୃଣା ବି କରୁଥିଲେ। ଅନେକ ଲୋକ ସମ୍ମାନ ଦେଉଥିଲେ, ଘୃଣା ବି କରୁଥିଲେ, ଅନେକ ଘୃଣା ମଧ୍ୟ କରୁଥିଲେ। ବାଇବଲର ଶକ୍ତିଶାଳୀ ଲୋକମାନେ ଯେଉଁମାନେ ଯୀଶୁଙ୍କ ସାହାଯ୍ୟ ପାଇଁ ଆସିଥିଲେ, ସେମାନେ ନିଶ୍ଚିତ ଭାବରେ ଅନୁଭବ କଲେ ଯେ ସେ ସେମାନଙ୍କ ଯତ୍ନ ନେଉଛନ୍ତି ବା ନେଇଛନ୍ତି। ଆହୁରି ମଧ୍ୟ ଅନେକ ଧନୀ ଏବଂ ଶକ୍ତିଶାଳୀ ବ୍ୟକ୍ତି ଖୋଲାଖୋଲି ଭାବରେ ଯୀଶୁଙ୍କ ନିକଟକୁ ଆସିଲେ ନାହିଁ। ସେମାନେ ନିଶ୍ଚିତ ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ ଯେ ଯୀଶୁ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଉଭୟ ନିକୋଡିମସ୍ ଏବଂ ଆରିମାଥିଆ ଜୋସେଫ କ୍ଷେତ୍ରରେ ଯଦି ଏହିପରି ହୋଇଥିଲା ଆମେ ଦେଖୁଅଛୁ। ବନ୍ଧୁ, ଏହି ସମୟ ପର୍ଯ୍ୟନ୍ତ ଆମେ ଆରିମାଥିଆର ଜୋସେଫଙ୍କ ବିଷୟରେ କିଛି ଶୁଣିନାହୁଁ। ହଠାତ୍ ଏହି ଧନୀ ବ୍ୟକ୍ତି ଦେଖାଯାଏ, ପ୍ରାୟ କୌଣସି ସ୍ଥାନରୁ ନୁହେଁ, ଏବଂ ବିଶେଷ ଭବିଷ୍ୟତବାଣୀ ପୂରଣ କରିବାରେ ସାହାଯ୍ୟ କରେ। ଈଶ୍ୱର ଧନୀମାନଙ୍କୁ ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି ଏବଂ ଜାରି ରଖିବେ ବନ୍ଧୁ। ତେଣୁ ସେମାନଙ୍କ ପାଇଁ ମଧ୍ୟ ଆମର ଏକ ମିଶନ ରହିଅଛି, ଧନୀ ଲୋକଙ୍କ ପାଇଁ ମଧ୍ୟ ଆମର ଏକ ମିଶନ ରହିଅଛି। ତେଣୁ କେଉଁଠାରେ ଆରମ୍ଭ କରିବା? ଶକ୍ତିଶାଳୀ ଲୋକଙ୍କ ସହିତ ବନ୍ଧୁତା କରିବାରେ ସବୁଠାରୁ କଷ୍ଟକର ପର୍ଯ୍ୟାୟ ହୋଇପାରେ। ସାଧାରଣ ଯେଉଁମାନଙ୍କୁ ଅନୁସରଣ କରିବାର ଭଲ ବା ନ କରିବା ଭଲ, ସେମାନେ ତୁମ ପାଖକୁ ଆସନ୍ତୁ। ଯୀଶୁ ଏହା କଲେ, ସେମାନେ ତାଙ୍କ ବାର୍ତ୍ତା, ଆରୋଗ୍ୟ ଏବଂ ଈଶ୍ୱରଙ୍କ ଶକ୍ତିର ସାକ୍ଷୀ ହେଲେ। ପରଦା ପଛରେ ସେମାନେ ନିଶ୍ଚିତ ହୋଇଥିଲେ ଯେ ସେ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର। ଶକ୍ତିଶାଳୀ ଲୋକମାନଙ୍କ ଅନେକ କାରଣରୁ ପ୍ରକୃତ କାର୍ଯ୍ୟାଳୟ ସହିତ ଅଂଶୀଦାର ହେବାକୁ ଚେଷ୍ଟା କରିଥିଲେ। ସେମାନେ କିଛି ଭଲ ଜିନିଷର ଅଂଶ ଦେବାକୁ ଚାହୁଁଥିଲେ ଯାହା ଲୋକଙ୍କ ଜୀବନକୁ ବଦଳାଉଛି। ଏହା ହେଉଛି ଗୋଟିଏ ଉପାୟ ଯାହା ସେମାନେ ଜାଣନ୍ତି ଯେ ଏହା ସେମାନଙ୍କ ଜୀବନକୁ ମଧ୍ୟ ବଦଳାଇ ଦେଇପାରିବ। ଧନୀ ଏବଂ ଶକ୍ତିଶାଳୀଙ୍କ ପାଇଁ ବନ୍ଧୁ, ସେମାନଙ୍କ ପାଇଁ ଆବଶ୍ୟକ ସର୍ବସାଧାରଣର ପ୍ରକାଶ ନ କରି ଆବଶ୍ୟକତା ସହାୟତା ପାଇବା ପାଇଁ ଏହା ଏକ ସ୍ପଷ୍ଟ ଉପାୟ ପ୍ରଦାନ କରେ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଧନୀ ଏବଂ ଶକ୍ତିଶାଳୀମାନଙ୍କ ପାଇଁ ଈଶ୍ୱରଙ୍କ ସେବାର ଏକ ଅଂଶ ଭାବରେ ଏକ ପ୍ରକୃତ ସେବା ଆରମ୍ଭ କରିବା। ଆପଣଙ୍କ ସମାଜରେ ଧନୀ ଏବଂ ଶକ୍ତିଶାଳୀମାନଙ୍କ ଜୀବନରେ ବିନିଯୋଗ କରିବାକୁ କିଛି ସମୟ ଦିଅନ୍ତୁ ବନ୍ଧୁ। କିଛି ସମୟ ନେଇ ସେହିପରି କରନ୍ତୁ ଯେପରି ସେମାନେ ମଧ୍ୟ ସ୍ୱର୍ଗରାଜ୍ୟରେ ପ୍ରବେଶ ହୋଇପାରିବ। ତାହେଲେ ଆମେ ଏହି ସପ୍ତାହର ଯୋଉ ପାଠ ଦେଖିଲୁ, ଶକ୍ତିଶାଳୀମାନଙ୍କ ପାଇଁ ମିଶନ, ସେହି ମିଶନ ହେଉଛି ଆମର କର୍ତ୍ତବ୍ୟ। ସେ କାର୍ଯ୍ୟ ପରମେଶ୍ୱର କରିଥିଲେ, ସେ କାର୍ଯ୍ୟ ପରମେଶ୍ୱର କରି ଆମମାନଙ୍କୁ ସେଇ ଉଦାହରଣ ଦେଖେଇଲେ ଯେପରି ଆମେ ମଧ୍ୟ ସେହିପରି କାର୍ଯ୍ୟ କରିପାରିବା। ଯେପରିକି ଭଉଣୀ ଏଲଏନଜି ହ୍ୱାଇଟ୍ କହନ୍ତି, ଏହିପରି ଧନୀମାନଙ୍କୁ କାର୍ଯ୍ୟାଳୟ, ଆରୋଗ୍ୟ କାର୍ଯ୍ୟାଳୟ, ଯାହାକି ଏହିପରି କହେ, ବନ୍ଧି ଚାକିରିଣୀ ନାମକ ପାଇଁ ଚିନ୍ତା ପ୍ରଦର୍ଶନ କରେ। ଦୁନିଆରେ ଧନୀ ଏବଂ ଶକ୍ତିଶାଳୀ ଲୋକଙ୍କ ପାଇଁ ଯୀଶୁଙ୍କ ପ୍ରେମ ଗଭୀର ପାଇଁ ସମାନ, ମାନେ ଗରିବ ପାଇଁ ସମାନ। ଦୁନିଆରେ ଧନୀ, ଶକ୍ତିଶାଳୀ, ଗରିବ, ଦୁଃଖୀ, ଯିଏକି ଯାହାର କିଛି ଆଧାର ନାହିଁ, ସମସ୍ତଙ୍କ ପାଇଁ ପରମେଶ୍ୱରଙ୍କ ପ୍ରେମ ଏକ। ସେ ରାଜକୁମାରଙ୍କ ପାଇଁ ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ମୃତ୍ୟୁବରଣ କଲେ। ସେ ସମସ୍ତଙ୍କ ପାଇଁ ସେ ମୃତ୍ୟୁବରଣ କଲେ। ସେ ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ମୃତ୍ୟୁବରଣ କଲେ।
ତେଲେ ସେଇ ଯୋଉ ମୃତ୍ୟୁବରଣର ମାନେ ଯେପରିକି ଆମେ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରିବା, ଆପଣମାନେ ସେଇ ଅନନ୍ତ ଜୀବନ ପ୍ରାପ୍ତ ହୋଇଛନ୍ତି କି? ତେଲେ ସେଇ ଯୋଉ ଅନନ୍ତ ଜୀବନ ଅନ୍ୟମାନେ ଯେପରି ହୋଇପାରିବେ ତାହା ହେଉଛି ଆମର କର୍ତ୍ତବ୍ୟ, ଯେପରି ସେମାନେ ମଧ୍ୟ ସେଇ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରିବେ, ସେମାନେ ମଧ୍ୟ ସେଇ ସ୍ୱର୍ଗରାଜକୁ ଯାଇପାରିବେ, ସେମାନେ ମଧ୍ୟ ସେଇ ପରମେଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ, ତାହା ହେଉଛି ଆମର କର୍ତ୍ତବ୍ୟ। ଯେପରି ଯୀଶୁଖ୍ରୀଷ୍ଟ କିପରି ଧନୀ ଲୋକମାନଙ୍କ ସହିତ ସାକ୍ଷାତ କଲେ, କିପରି ଶକ୍ତିଶାଳୀ ଲୋକମାନଙ୍କ ସହ ସାକ୍ଷାତ କଲେ, ଯାହାକି ଆମେ ଦେଖିଲୁ ରାଜା ନେବୁକଦନେଜର ସେ ପରମେଶ୍ୱର କିପରି ତାର ଅହଙ୍କାରକୁ ଭାଙ୍ଗି ଆଉ ସେଇ ରାଜା ନେବୁକଦନେଜର କିପରି ପରମେଶ୍ୱରକୁ ପ୍ରଶଂସା କଲେ କି ସେ ରାଜାଙ୍କ ରାଜା ପ୍ରଭୁଙ୍କ ପ୍ରଭୁ ଆଉ ତାଙ୍କ ବିନା କେହି ନାହାନ୍ତି। ନାମାନ ଯେପରିକି ନିଜ ଦେଶର ଦେବତା ଛାଡ଼ି ସେ ସତ୍ୟ ପରମେଶ୍ୱରଙ୍କୁ ପୂଜା କରି ବୋଲି ସେଇ ଦୁଦିଆର ମାଠି ନେଇକରି ନିଜ ପ୍ରଦେଶ ରଖି ସେ ମାଠିରେ ମନ୍ଦିର କରି ସେ ପରମେଶ୍ୱରଙ୍କୁ ପୂଜା କଲେ, ସେହିପରି ଯଦି ଆମେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ପରି ଯଦି ଆମେ ସେହିପରି ଅନ୍ୟମାନଙ୍କୁ ସାକ୍ଷୀ ହୋଇପାରିବା, ସାକ୍ଷ୍ୟ ଦେଇପାରିବା, ସେଇ ମିଶନକୁ ଆମେ ପୂର୍ଣ୍ଣ କରିପାରିବା, ତାହେଲେ ଯୀଶୁଙ୍କ ଆଗମନ ବହୁତ ସହନିକଟ ହୋଇପାରିବ। ସେ କର୍ତ୍ତବ୍ୟଟା ଆପଣଙ୍କ ମୋର ଆଉ ସମସ୍ତଙ୍କର। ଯେତେ ଲୋକେ ପାପରେ ମୃତ୍ୟୁବରଣ ହେବାକୁ ଯାଉଛନ୍ତି ସେମାନଙ୍କୁ ଏହି ସୁସମାଚାର ଜଣାଇବାର ଆମର କର୍ତ୍ତବ୍ୟ, ଯେପରି ସେମାନେ ଜାଣିବେ, ଯୀଶୁଙ୍କ ଠାରେ ବିଶ୍ୱାସ କରିବେ ଆଉ ଯେପରିକି ସେ ଜୀବନର ମୁକୁଟ ପ୍ରାପ୍ତ ହୋଇପାରିବେ। ତାହେଲେ ବନ୍ଧୁ ଚାଲନ୍ତୁ ଏହା ମନେ ରଖି ସେଇ ସତ୍ୟ ଈଶ୍ୱରଙ୍କ ନାମରେ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କ ଶକ୍ତିଶାଳୀ ପରମେଶ୍ୱର, ରାଜାଙ୍କ ରାଜା, ପ୍ରଭୁଙ୍କ ପ୍ରଭୁ, ଏହି ସମୟରେ ଧନ୍ୟବାଦ ଅର୍ପଣ କରୁଅଛୁ, ଯେପରିକି ସେ ସାବସ୍କୃତ ପାଠ ଦ୍ୱାରା ଆମେ ଜାଣିପାରିଲୁ ଯେ ଆମର ବି ଏକ କର୍ତ୍ତବ୍ୟ ରହିଅଛି ଅନ୍ୟମାନଙ୍କୁ ପ୍ରଚାର କରିବା ପାଇଁ ତୁମ ବାକ୍ୟ। ବିଶେଷ ଭାବରେ ଧନୀ ଲୋକ ଯେଉଁମାନେ କି ଧନରେ ଗର୍ବ ହୋଇକରି ତୁମ ନାମକୁ ଡାକୁନାହାନ୍ତି ବା ତୁମ ନାମରେ ପୂଜା କରୁନାହାନ୍ତି, ସେଥିଯୋଗୁଁ ଏଇ ଯୋଉ ଶକ୍ତି ଏମାନଙ୍କୁ ପ୍ରଦାନ କର, ଯେପରି ସେମାନଙ୍କୁ ଆମେ ଏକ ମିଶନ ରୂପରେ କାର୍ଯ୍ୟ କରିପାରିବୁ ପ୍ରଭୁ। ଏଇ ଯୋଉ ଶେଷ ସମୟରେ ଆମେ ବାସ କରୁଅଛୁ ଆଉ ଏଇ ସେ ସମୟରେ ଯେମିତିକି ତୁମ ସେ ସୁସମାଚାର ଆମେ ପ୍ରଚାର କରିପାରିବୁ, ଅନ୍ୟମାନଙ୍କୁ କହିପାରିବୁ, ସେ ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତ କରିପାରିବୁ, ସେଥିପାଇଁ ଆମକୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇ ଦିଅ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଏମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଂସ ଶୁଣି ଗ୍ରହଣ କର। ଆମେନ୍।